ଭୁବନେଶ୍ୱର ଝାରପଡ଼ା ଜେଲରେ ନାଚ ଗୀତର ଆସର, ସଂକୀର୍ତ୍ତନ ସାଙ୍ଗକୁ ଗଞ୍ଜେଇ ଚିଲମ ଧୂଆଁରେ ଉଡ଼ୁଛି ଜେଲ ପରିସର। ନାଚ ଗୀତ ଓ ସଂକୀର୍ତ୍ତନର ଭିଡ଼ିଓ ଭାଇରାଲ ହେଉଛି। ପଣା ସଂକ୍ରାନ୍ତିରେ ନାଚ ଗୀତର ଆସର ଜମିଥିବା କୁହାଯାଉଛି। ଚିତ୍ର ହେଉଛି ଭୁବନେଶ୍ୱର ଝାରପଡ଼ା ଜେଲ ପରିସର, ଯେଉଁଠି ଭଜନ କୀର୍ତ୍ତନ ହେଉଥିବା ସହ ଗଞ୍ଜେଇ ଉଡ଼ୁଥିବା ଚର୍ଚ୍ଚା ହେଉଛି। ଗଞ୍ଜେଇ ଚିଲମରୁ ଧୂଆଁ ବାହାରୁଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଜେଲ ଭିତରକୁ ଗଞ୍ଜେଇ କେଉଁଭଳି ଆସୁଛି, କାହାଦ୍ୱାରା ପହଞ୍ଚୁଛି, ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଜେଲ ଭିତରେ କଏଦୀମାନେ ସଜା କାଟୁଛନ୍ତି ନା ମଜା କରୁଛନ୍ତି, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ସାମ୍ନାକୁ ଆସିଛି। ଝାରପଡ଼ା ଜେଲର ଚିତ୍ର ସାମ୍ନାକୁ ଆସିବା ପରେ ବିଭାଗ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରୋଶନ ରତ୍ନ ପ୍ରତିନିଧି ଭୁବନେଶ୍ୱର ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ଶୁଣିବା ପାଇଁ। ରୋଶନ, ଜେଲରେ କଏଦୀ ସଜା କାଟୁଛନ୍ତି ନା ମଜା କରୁଛନ୍ତି? ନିଶ୍ଚିତ ଭାବରେ ସ୍ପଷ୍ଟ ହେଇ ଚାଲିଥିବେ ଯେ ଜେଲ ଭିତରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଭିଡିଓ ଆସିଛି ଯେ ଜେଲ ଭିତରେ କେମିତି ଟିଟୋ ଠୁ ନେଇ ଅନ୍ୟ ଗ୍ୟାଙ୍ଗଷ୍ଟର ମାନେ ମୋବାଇଲ ୟୁଜ କରୁଛନ୍ତି, ଏବଂ ଛୋଟ ମୋଟ କଏଦୀ ମଧ୍ୟ ମୋବାଇଲ ଦ୍ୱାରା ମୋବାଇଲ ୟୁଜ କରିବା ସହ ବାହାରୁ ଅପରେଟ କରୁଛନ୍ତି। ତେଣୁ ବିଭିନ୍ନ ସମୟରେ ଦେଖାଯାଉଛି ଯେ ଜେଲର ସୁରକ୍ଷା ବ୍ୟବସ୍ଥା କେତେ ଢିଲା ରହିଛି, ତା ଭିତରକୁ କେମିତି ମୋବାଇଲ ଯାଉଛି। ଆଜି ଯାହା ଭିଜୁଆଲ ଆସିଛି ଆପଣ ଦେଖିପାରୁଥିବେ, ଜେଲ ଭିତରେ ନାଚ ଗୀତର ଆଗରେ ଚାଲିଛି, ହାରମୋନିୟମ ବଜା ହଉଛି ଏବଂ ଗଞ୍ଜେଇ ଯାଉଛି, ଅର୍ଥାତ ଅବକାରୀ ଜିନିଷ ମଧ୍ୟ ଖୁଲମ ଖୁଲା ଜେଲ ଭିତରକୁ ସପ୍ଲାଏ ହଉଛି। ତେଣୁ ବାସ୍ତବିକରେ କାହା ଥ୍ରୁରେ ସପ୍ଲାଏ ହଉଛି, ଅଧିକ୍ଷକ ଏ ବିଷୟରେ ଜାଣିପାରୁଛନ୍ତି ନା ନାହିଁ, କେବଳ ୱାର୍ଡର ମାନଙ୍କର ହାତ ରହିଛି, ୱାର୍ଡର ମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ତାକୁ ନେଇ ବଡ ପ୍ରଶ୍ନ ଉଠୁଛି। ଏବଂ ସ୍ଥିତିରେ ଆଉ ଗୋଟେ ଭିଜୁଆଲ ମଧ୍ୟ ସାପେକ୍ଷ ଅଛି, ଆପଣ ଦେଖିପାରୁଥିବେ, ଯୋଉଠି କିଛି କଏଦୀ ଜଣେ ୱାର୍ଡରକୁ ପଇସା ଦଉଛନ୍ତି, ଅର୍ଥାତ କଏଦୀ ଏଠି ୱାର୍ଡରକୁ କଣ ପାଇଁ ପଇସା ଦଉଛନ୍ତି, ୱାର୍ଡରଙ୍କ ସହିତ କଏଦୀଙ୍କର କଣ ଏମିତି ସମ୍ପର୍କ ରହିଛି ଯୋଉଥିପାଇଁ ସେମାନେ ତାଙ୍କୁ ପଇସା ଦଉଛନ୍ତି, ଲୁଚା ଛପା କରି ଗୋଟେ ପଛପଟେ ଗଛ ତଳକୁ ନେଇ ପଇସା ଦଉଛନ୍ତି। ଯାହା ଚର୍ଚ୍ଚା ହଉଛି ଯେ ୱାର୍ଡର ଜଣଙ୍କ ମୁଖ୍ୟତଃ ମୋବାଇଲ ଏବଂ ଅନ୍ୟ ଅବକାରୀ ଜିନିଷ ଗୁଡିକ ଜେଲ ଭିତରକୁ ସପ୍ଲାଏ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ଯୋଉଥିପାଇଁ ଭିତରେ ଥିବା କଏଦୀମାନେ ତାଙ୍କୁ ଚାନ୍ଦା ଦେଇଥାନ୍ତି ବା ପଇସା ଦେଇଥାନ୍ତି। ତେଣୁ ବର୍ତ୍ତମାନ ସେ ୱାର୍ଡର କେଉଁଠି ଅଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କରାଗଲା ନା ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ବଡ଼ ପ୍ରଶ୍ନ ହଉଛି ଯେ ଝାରପଡ଼ା ଜେଲ ଯେଉଁଠି କଏଦୀ ରହୁଛନ୍ତି ତା ଭିତରକୁ ମୋବାଇଲ ଗଞ୍ଜେଇ ଏସବୁ ଜିନିଷ ଯାଉଛି କେଉଁଠି, ଯଦି ଗଞ୍ଜେଇ ଯାଉଛି ତାହେଲେ ସିଗାରେଟ ମଧ୍ୟ ଯାଉଥିବ, ମଦ ମଧ୍ୟ ଯାଉଥିବ, ଏଥିରେ ସନ୍ଦେହ ଉପୁଜୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉଠି କଏଦୀଙ୍କୁ ରଖାଯାଉଛି, ଯୋଉଠି ସେମାନେ ସଜା କାଟୁଛନ୍ତି, ଏହି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ରାଜ୍ୟର ଯଦି ପ୍ରମୁଖ ଜେଲରେ ଏଭଳି ଅବସ୍ଥା, ଅବାଧରେ ଭିତରକୁ ଗଞ୍ଜେଇ ଯାଇପାରୁଛି, କଏଦୀମାନେ ସଜା ନୁହେଁ ମଜା କରିପାରୁଛନ୍ତି, ତାହେଲେ ଅନ୍ୟ ଜେଲ ଗୁଡ଼ିକରେ କଣ ଅବସ୍ଥା ହେଉଛି ତାହା ମଧ୍ୟ ଏଥିରୁ ଅନୁମେୟ। ନିଶ୍ଚିତ ଭାବରେ ଦେଖନ୍ତୁ ଅପୂର୍ବ, ଯଦି ଭୁବନେଶ୍ୱର ରାଜଧାନୀ ଉପରେ ଯେଉଁ ଜେଲ ରହିଛି ଏବଂ ସ୍ୱତନ୍ତ୍ର କାରାଗାର ବୋଲି କୁହାଯାଏ, କାରଣ ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଯୋଉମାନେ ବି କଏଦୀ ରହିଛନ୍ତି ତାଙ୍କ ପାଇଁ, ଏବଂ ଯୋଉଠି ରାଜଧାନୀ ଛାତ୍ରୀ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଏତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି, ସିସିଟିଭି କ୍ୟାମେରା ରହୁଛି, ସେ ସବୁ ବାଦ ଯଦି ଜେଲ ଭିତରକୁ ଗଞ୍ଜେଇ ଯାଉଛି, ଚିଲମ ଯାଉଛି, ସିଗାରେଟ ଯାଉଛି, ମୋବାଇଲ ଯାଉଛି, ମୋବାଇଲ ଯିବା ଦ୍ୱାରା ସବୁଠୁ ବଡ଼ ଜିନିଷ ଏଇଟା ହଉଛି ଯେ ସେଇ ମୋବାଇଲ ଦ୍ୱାରା ଜେଲ ଭିତରୁ କ୍ରାଇମ ଅପରେଟ ହଉଛି, ଅପରାଧୀମାନେ ଭିତରେ ରହୁଛନ୍ତି କିନ୍ତୁ ମୋବାଇଲ ସାହାଯ୍ୟରେ କ୍ରାଇମ ଅପରେଟ ହଉଛନ୍ତି। ଏସବୁ ଜିନିଷକୁ ବାରମ୍ବାର ମୋବାଇଲ ମଧ୍ୟ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ 13 ପାଖାପାଖି ମୋବାଇଲ ଜବତ ହେଇସାରିଛି ଝାରପଡ଼ା ଜେଲ ଭିତରୁ ବିଭିନ୍ନ ସମୟରେ ଚଢ଼ଉ କରି, ଏବଂ ଭିଜୁଆଲ ମଧ୍ୟ ପୂର୍ବରୁ ବିଭିନ୍ନ ସମୟରେ ଆସିଛି ଯେ ଜେଲ ଭିତରେ କିଭଳି ଭାବରେ ଟିଟୋ ବସିଥିଲା, ତା ଚାରିଆଡେ ତା ସହକର୍ମୀ ମାନେ ମୋବାଇଲରେ କଥା ହଉଥିଲେ। ତେଣୁ ଏହା ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ଜେଲରେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା ରହିଛି, ଯାହା ଫଳରେ ଅବକାରୀ ଜିନିଷ ସମେତ ବିଭାଗୀୟ କର୍ମଚାରୀ କେତେ ତପ୍ତର, ଆଉ ଜେଲ ଭିତରେ କେଉଁଭଳି ଭାବେ ରହିଛି ସୁରକ୍ଷା ବ୍ୟବସ୍ଥା, ଯେଉଁଠି ଭୁବନେଶ୍ୱର ଝାରପଡ଼ା ଜେଲର ଚିତ୍ର ଆସୁଛି ଯେ କେଉଁଭଳି ଭାବେ କଏଦୀମାନେ ଅକ୍ଲେଶରେ ଗଞ୍ଜେଇ ଟାଣୁଛନ୍ତି, ଭଜନ କୀର୍ତ୍ତନରେ ସାମିଲ ହେଉଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଯେ ଜେଲ ଭିତରକୁ ଗଞ୍ଜେଇ କେମିତି ଆସୁଛି, କାହା ମାଧ୍ୟମରେ ଆସୁଛି, ଏ ନେଇ ବିଭାଗୀୟ କର୍ମଚାରୀ ସାଥ ଦେଉଥିବା ବେଳେ ବଡ଼ ବଡ଼ ଅଫିସରଙ୍କ ପାଖରେ ଖବର ପହଞ୍ଚୁଛି ନା ଜାଣିଶୁଣି ଆଖି ବୁଜି ଦେଉଛନ୍ତି ଉପରିସ୍ଥ ଅଧିକାରୀମାନେ? ଜେଲ ଡିଜି ସନ୍ତୋଷ ଉପାଧ୍ୟାୟ ଏହି ସମ୍ପର୍କରେ ଅବଗତ ଅଛନ୍ତି କି ନାହିଁ, ସେ ତମାମ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯଦି ଝାରପଡ଼ା ଜେଲରେ ଏଭଳି ଖବର ସାମ୍ନାକୁ ଆସୁଛି, ଯଦି ଝାରପଡ଼ା ଭଳି ଏକ ବଡ଼ ଜେଲରେ ଏଭଳି ଅକ୍ଲେଶରେ ଗଞ୍ଜେଇ ଭିତରକୁ ଯାଇପାରୁଛି, ନିଶାଦ୍ରବ୍ୟ ଭିତରକୁ ଯାଇପାରୁଛି, ତାହେଲେ ରାଜ୍ୟର ଅନ୍ୟାନ୍ୟ ଜେଲର ଅବସ୍ଥା କ'ଣ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରୋଶନ ରଥମ ପ୍ରତିନିଧି, ଯେ କିନି ପୁରା ଅପଡେଟ୍ ଦେଉଥିଲେ।